କାମାକ୍ଷା ଟିଭି ଲାଇଭ୍, ଆପଣଙ୍କ ଚ୍ୟାନେଲ୍, ଆପଣଙ୍କ ଖବର। କାମାକ୍ଷାନଗର ପଞ୍ଚାୟତ ସମିତିରେ ଅଚଳାବସ୍ଥା ଦୂର। କାମାକ୍ଷାନଗର ପଞ୍ଚାୟତ ସମିତିରେ ଥିବା ଅଚଳାବସ୍ଥା ଆଜି ଦୂର ହୋଇଛି। ଗତକାଲି ପଞ୍ଚାୟତ ସମିତି ସଭାଗୃହଠାରେ ସମସ୍ତ ପଞ୍ଚାୟତ ସମିତି ମେମ୍ବରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ଅବିନାଶ ପାଣ୍ଡିଆନ ଏବଂ କିଛି ସମିତି ସଭ୍ୟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ହୋଇଥିଲା ଏବଂ ପଞ୍ଚାୟତ ସମିତିର ଦୈନନ୍ଦିନ କାର୍ଯ୍ୟ ପୂର୍ବପରି ସୁଚାରୁ ରୂପେ କିପରି ଚାଲିବ, ସେ ନେଇ ଆଲୋଚନା ହୋଇଥିଲା ଏବଂ ସହମତି ମଧ୍ୟ ପ୍ରକାଶ ପାଇଥିଲା। ପଞ୍ଚାୟତ ସମିତି ବୈଠକ ହୋଇଥିଲା। କ'ଣ ବୈଠକ କାହିଁକି ଡକା ହେଇଥିଲା ଏବଂ ଏଥିରେ କ'ଣ ସମାଧାନ ହେଇଥିଲା? କିଛି ଦିନ ତଳେ ଆମର ବିଡ଼ିଓ ମହୋଦୟ ଏବଂ ଆମର କିଛି ପଞ୍ଚାୟତ ପ୍ରତିନିଧିମାନଙ୍କ ଭିତରେ ଗୋଟେ ବିବାଦ ହେଇଥିଲା। ସେଇ ବିବାଦ ପାଇଁ ଆଜି କିଭଳି ଭାବରେ କାମାକ୍ଷାନଗର ପଞ୍ଚାୟତ ସମିତି ଶାନ୍ତି ଶୃଙ୍ଖଳାରେ ଚାଲିବ, ସେଇଥିପାଇଁ ଆଜି ବୈଠକ ଡକା ହେଇଥିଲା। ଆଜି ଏଇ ବୈଠକରେ ଉପନୀତ ଆମେ ହେଲୁ ଯେ କାମାକ୍ଷାନଗର ପଞ୍ଚାୟତ ସମିତି ପୂର୍ବରୁ ଯେମିତି ଚାଲୁଥିଲା, ଏବେ ମଧ୍ୟ ସେମିତି ଚାଲିବ। ଯେଉଁ ବିଡ଼ିଓ ମହୋଦୟ ପାଇଁ ଯେଉଁ ଅପ୍ରୀତିକର ଘଟଣା ଘଟିଥିଲା, ସେ ଅପ୍ରୀତିକର ଘଟଣା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ସେମିତି କୌଣସି ଅପ୍ରିୟ ଘଟଣା ପିଆର୍ଏମ୍ଓରୁ ହୁଅନ୍ତୁ ବା ଆମର ବିଡ଼ିଓ ମହୋଦୟ, କେହି ସେମିତି ଅପ୍ରୀତିକର ଘଟଣା ଘଟେଇ ନାହାନ୍ତି। ତେଣୁ ସେଇଥିପାଇଁ ଆଜି ନିଷ୍ପତ୍ତି ହେଇଛି, କାମାକ୍ଷାନଗର ପଞ୍ଚାୟତ ସମିତି ଯେମିତି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ତା ସହିତ ଜିଲ୍ଲା ପରିଷଦ ମେମ୍ବର, ତା ସହିତ ଯେତିକି ଜନ ଷ୍ଟାଫ୍ ଅଛନ୍ତି, ତା ସହିତ ଆମର ଜନସାଧାରଣ, ସମସ୍ତଙ୍କ ସହଯୋଗରେ ଆମେ କାମାକ୍ଷାନଗର ପଞ୍ଚାୟତ ସମିତି ବିଗତ ଦିନ ଯେମିତି ଚାଲୁଥିଲା, ଯାହାର ଯେମିତି ଯେଉଁ ନାଁ ଥିଲା କାମାକ୍ଷାନଗର ପଞ୍ଚାୟତ ସମିତି, ସାରା ଜିଲ୍ଲାରେ ହେଉ, ରାଜ୍ୟରେ ହେଉ, ସେଇ ନାଁ ମଧ୍ୟ ବଜାୟ ରହିବ। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ମୁଁ ସତ୍ୟଜିତ ରାଉତ, କାନପଡ଼ା ପଞ୍ଚାୟତର ସରପଞ୍ଚ। ଆଜି ଆମର ପଞ୍ଚାୟତ ସମିତିରେ ସମସ୍ତଙ୍କର ସମିତି ସଭ୍ୟ, ସରପଞ୍ଚ ଏବଂ ବିଡ଼ିଓ ସାର୍, ଚେୟାରମ୍ୟାନ୍ ସହ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ଯେହେତୁ ଦୀର୍ଘ ମାସେ ହେଲାଣି ଆମ ପଞ୍ଚାୟତ ବ୍ଲକ ଠିକ୍ ରୂପେ ଚାଲିପାରୁନଥିଲା। କ'ଣ ପାଇଁ ନା ଆମ ସମିତି ସଭ୍ୟ, ସରପଞ୍ଚ ଏବଂ ବିଡ଼ିଓ ସାର୍ଙ୍କ ଭିତରେ କିଛି ମନୋମାଳିନ୍ୟ ଥିଲା। ବର୍ତ୍ତମାନ ତାହା ଆମେ ବସିକି ଦୂର ହୋଇଗଲା। ଆମ ଆମ ଭିତରେ ଯାହା ହେଇଥିଲା, ଆମେ ବିଡ଼ିଓ ସାର୍ଙ୍କ ପାଖରେ ଦୁଃଖ ପ୍ରକାଶ କଲୁ। ଯଦି ଆମ ତରଫରୁ କିଛି ଆମେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତା ତରଫରୁ ଆମେ ସମସ୍ତେ ସମିତି ସଭ୍ୟ, ସରପଞ୍ଚମାନେ ଦୁଃଖ ପ୍ରକାଶ କଲୁ ଏବଂ ଆମେ ସମସ୍ତେ ବର୍ତ୍ତମାନ ବସିକି ଏକାଠି କଥା ହେଲୁ ଯେ ଯାହା କାମ ହେବ, ସମସ୍ତେ ନିଜ ନିଜ ଭିତରେ ଡିସ୍କସନ୍ କରି ଭଲ ଭାବରେ ସମାଧାନ କରି କାମ କରିବୁ। ଆଗକୁ କିନ୍ତୁ ବ୍ଲକ ଭଲରେ ଚାଲିଥିଲା, ଭଲରେ ଚାଲିବ।